ଗାଁରେ ଉତ୍ସବର ମାହୋଲ, ପୁଅକୁ ପାଇ ଖୁସିରେ ଆତ୍ମହରା ମା ବାପା। ସତେ ଯେମିତି କୋଠି ନୀତି ମିଳିଯାଇଛି, ହେବନି ବା କେମିତି। ଆଖିର ତାରାକୁ ଯେ ଏତେ ଦିନ ପରେ ପାଇଛନ୍ତି, ଗୋଟିଏ କ୍ଷଣ ମଧ୍ୟ ଆଉ ଦୂର କରିବାକୁ ଚାହୁଁନାହାନ୍ତି ମା ବାପା। ଆପଣ ଭାବୁଥିବେ କ'ଣ ହେଇଛି ଯେ ପୁଅ ପାଇଁ ବାପା ମା ଏତେ ଖୁସି। ଯଦିଓ ସତ ଯେ ପୁଅ କୌଣସି ଏଣ୍ଟ୍ରାନ୍ସ ପାସ୍ କରିନି କି ବଡ଼ ଚାକିରିଟିଏ ପାଇନି, ହେଲେ ତାଠାରୁ ବି ଆହୁରି ବଡ଼ କାମ କରିଛି। ଆଉ ତାହା ହେଲା ଦୀର୍ଘ 13 ବର୍ଷ ପରେ ହଜିଲା ପୁଅ ଘରକୁ ଫେରିଛି। ଘଟଣା ଅନୁଯାୟୀ ସବୁକିଛି ଠିକ୍ ଚାଲିଥିଲା, ସୁଖରେ ଚାଲିଥିଲା ପରିବାର। ପୁଅ ଗଜେନ୍ଦ୍ରକୁ ନେଇ ସୁଖ ସଂସାର ରଥ ଧୀରେ ଧୀରେ ଗଡ଼ି ଚାଲିଥିଲା। ହେଲେ ହଠାତ୍ ଦିନେ ସବୁକିଛି ଓଲଟ ପାଲଟ ହୋଇଗଲା। କାହାକୁ କିଛି ନ ଜଣାଇ କେଉଁ ଆଣି ଚାଲିଗଲେ ବନ୍ତ ଥାନା ତରାପୁର ଗାଁର ବାସୁଦେବ ଜେନାଙ୍କ ରୋଜଗାରିଆ ପୁଅ ଗଜେନ୍ଦ୍ର। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଶେଷରେ ଗଜେନ୍ଦ୍ରଙ୍କ କୌଣସି ସନ୍ଧାନ ପାଇ ବନ୍ତ ଥାନାରେ ଏତଲା ମଧ୍ୟ ଦେଇଥିଲେ, ହେଲେ କୌଣସି ସୁଫଳ ମିଳିନଥିଲା। ପୁଅ ଗଜେନ୍ଦ୍ର ଫେରିନଥିଲେ। ପୁଅର ବାଟ ଯାଏଁ ଯାଏଁ ଆଖିରୁ ଲୁହ ଶୁଖି ଯାଇଥିଲା, ଆଶା ବି ମଉଳି ଯାଇଥିଲା। ହେଲେ ଦୀର୍ଘ 13 ବର୍ଷ ପରେ ଘରକୁ ଫେରି ଆସିଛନ୍ତି ଗଜେନ୍ଦ୍ର, ଆଉ ପୁଅକୁ ଦେଖି ଖୁସିରେ ନାଚି ଉଠୁଛନ୍ତି ପୁରା ପରିବାର। ଚେନ୍ନାଇରେ କାମ କରିଥାଏ ମୁଁ, ମାରୁବୁଲ କମ୍ପାନୀରେ। ଘରେ ତ ଚାଲି ଯାଇଥିନି କାମ କରିବା ପାଇଁ, ଏବେ ଆସିକି ଆମେ ଆସି ପହଞ୍ଚି ଅଛୁ, ମୋ ଖୁସି ଲାଗେ। ପୁଅ ଯାଇଥିଲା, ଆମର ବହୁତ ମନ ଦୁଃଖ ଥିଲା, କାନ୍ଦୁଥିଲୁ। ଆଉ ମୋ ପୁଅ କୁଆଡ଼େ ଗଲା, ମୋ ପୁଅ ଯାହା ହଉ ଆସିଛି ଏତେ ବର୍ଷକେ ମୁଁ ପାଇଛି, ଏଇଭଳିଆ ବହୁତ ଦୁଃଖ ରହିଥିଲି। ଆସିଲା ଘରେ ଗୋଟେ ମନ ଖୁସି। ଗଜେନ୍ଦ୍ର ବରହମପୁରରେ କିଛିଦିନ ରହିବା ପରେ ଚେନ୍ନାଇରେ ଏକ କମ୍ପାନୀରେ କାମ କରିବା ପାଇଁ ଯାଇଥିଲେ। ସେଠାରେ ଦୀର୍ଘ ବର୍ଷ ଧରି କାମ କରିଥିଲେ ମଧ୍ୟ କୌଣସି ପାରିଶ୍ରମିକ ମିଳିନଥିଲା। ଅସୁବିଧାରେ ଥିବାବେଳେ ବାପା ମାଆଙ୍କ କଥା ମନେ ପଡ଼ିଥିବାରୁ ସେ ଗାଁକୁ ଫେରିଥିବା କହିଛନ୍ତି। ଆଜି ବନ୍ତ ବଜାରରେ ପହଞ୍ଚିବା ପରେ ଗାଁର ଜଣେ ବ୍ୟକ୍ତି ତାଙ୍କୁ ଚିହ୍ନି ତାଙ୍କୁ ଘରକୁ ନେଇ ଆସିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସେ କୁଆଡ଼େ ହଜିଯାଇଥିଲେ ଗାଁ ଲୋକ ବହୁତ ଖୋଜିଛନ୍ତି, ଥାନାରେ ବରଂ FIR ହେଇଛି, କିନ୍ତୁ ତାଙ୍କୁ ପାଇଥିଲେନି। ଆଜି ଯେତେବେଳେ ମୁଁ ଦେଖିଲି ଆମ ଦୋକାନ ମାର୍କେଟରେ, ମୋ ବିରିୟାନୀ ଦୋକାନ ପାଖରେ ତାଙ୍କୁ ପାଇଲି, ତାଙ୍କ ଘରକୁ ନେଇକି ଆସିଲି, ତାଙ୍କ ଘରେ ବହୁତ ତାକୁ ଦେଖିକି ବି ଖୁସି ଅଛନ୍ତି। ଗାଁରେ ତ ଦେଖିକି ସମସ୍ତେ ଦେଖିକି ତ ଆସୁଛନ୍ତି, ଦେଖୁଥିବେ ଏଠି କେତେ ଭିଡ଼ ଲାଗୁଛି, ଏତେ ଦିନ ପରେ ଯେମିତିଆ ଦେଖୁଛନ୍ତି ବହୁତ ଖୁସି ଲାଗୁଛି, ଆମକୁ ବି ବହୁତ ଖୁସି ଲାଗୁଛି। ବହୁତ ଲୋକ ଆସୁଛନ୍ତି ଗାଁରେ ଦେଖୁଛନ୍ତି ତାଙ୍କୁ। ଯେଉଁ ଗଜେନ୍ଦ୍ର ଜେନା, ବାପା ବାସୁଦେବ ଜେନା, ମା ସୁଲୋଚନା ଜେନା, ତାଙ୍କର ସୁପୁତ୍ର, ତାଙ୍କର ମାନେ ବଡ଼ ପୁଅ, ମାନେ ଘରର ମଉଡ଼ମଣି, ସିଏ 13 ବର୍ଷ ପରେ ଫେରିଛି, ମାନେ ଏଇଟା ହେଉଛି ଆମ ଅଞ୍ଚଳର ଖୁସି, ଆନନ୍ଦ ଉଲ୍ଲାସରେ ଆଜି ଦିନ କାଟୁଛି ଆମ ମାଟି, ଯେ ଆମେ ଆମ ପିଲାଟିକୁ ପାଇପାରୁଛୁ। ଗଜେନ୍ଦ୍ର ଘରକୁ ଫେରିବା ପରେ ଖାଲି ଯେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି ତାହା ନୁହେଁ, ପୁରା ଗାଁରେ ଉତ୍ସବର ମାହୋଲ। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।